ପଣ୍ଡିତ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷରାଶି ବିଷୟରେ। ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଆକସ୍ମିକ ଧନଲାଭ ହେବ, ବିଭିନ୍ନ ଦିଗରୁ ଲାଭବାନ ହେବେ, ଯଶ ଖ୍ୟାତି ହେବ। ଏବେ ଆସନ୍ତୁ ଜାଣିବା ବୃଷରାଶି ବିଷୟରେ। ଆଜି ରୋଜଗାରରେ ସଫଳତା ମିଳିବ, ଗୃହ ନିର୍ମାଣ ସୁଯୋଗ ଆସିପାରେ, ବନ୍ଧୁ ସହଯୋଗରେ ବିଭିନ୍ନ ସମସ୍ୟା ସମାଧାନର ବାଟ ମିଳିବ, ଆର୍ଥିକ ଅଭାବ ଦେଖାଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଆଜି ମାନସିକ ଅଶାନ୍ତି ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ଅସୁବିଧା ସୃଷ୍ଟି ହେବ, ବ୍ୟବସାୟରେ ଶିଥିଳତା ଦେଖାଦେବ, ବାଦବିବାଦରେ ପଡ଼ି ହଇରାଣ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଅତ୍ୟଧିକ ପରିଶ୍ରମ ଦ୍ୱାରା ବିଗିଡ଼ି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଦୈନିକ ରୋଜଗାରରେ ସଫଳତା ମିଳିବ, ବନ୍ଧୁ ସହଯୋଗ ପାଇବେ, ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ବ୍ୟବସାୟରେ ଲାଭବାନ ହେବେ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ ଅବସ୍ଥା ସୁଦୃଢ଼ ହେବ, ଗୃହ ଭୂମି ଇତ୍ୟାଦି କ୍ରୟର ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ମାନସମ୍ମାନ ବୃଦ୍ଧି ପାଇବ, ନୂତନ ଯାନବାହନ କ୍ରୟ କରିପାରନ୍ତି, ବିଶିଷ୍ଟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଯୋଗ ହେବ। ଏବେ ଜାଣିବା ତୁଳାରାଶି ବିଷୟରେ। ନୂତନ ରୋଜଗାର ଶୁଭାରମ୍ଭ ହେବ, ବନ୍ଧୁ ସହଯୋଗ ମିଳିବ, ବ୍ୟବସାୟରେ ଲାଭବାନ ହେବେ, ମାନସମ୍ମାନ ବୃଦ୍ଧି ପାଇବ, ପାରିବାରିକ ସୁଖ ବୃଦ୍ଧି ପାଇବ। ଏବେ ଜାଣିବା ମିଛାରାଶି ବିଷୟରେ। କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ, ମାନସିକ ଶାନ୍ତି ବୃଦ୍ଧି ପାଇବ, ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜି ନୂତନ ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବ, ବିଭିନ୍ନ ଦିଗରୁ ଲାଭବାନ ହେବେ, ଆକସ୍ମିକ ଧନଲାଭ ହେବ, ବନ୍ଧୁ ସହଯୋଗ ମିଳିବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି ରୋଜଗାରରେ ସଫଳତା ମିଳିବ, ଗୃହ ନିର୍ମାଣର ସୁଯୋଗ ଆସିବ, ପରିବାର ଲୋକଙ୍କ ସହଯୋଗରେ ବିଭିନ୍ନ ସମସ୍ୟାର ସମାଧାନ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କର୍ମକ୍ଷେତ୍ରରେ ଅସୁବିଧା ଦେଖାଯିବ, ଆର୍ଥିକ ଅଭାବ ପରିଲକ୍ଷିତ ହେବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ଶାରୀରିକ ସୁସ୍ଥତା ଭଲ ରହିବ ନାହିଁ, ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ପରିଶ୍ରମ ଓ ପ୍ରଚେଷ୍ଟା ଦ୍ୱାରା ବିଗିଡ଼ି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଦୈନନ୍ଦିନ ରୋଜଗାରରେ ସଫଳତା ମିଳିବ, ବ୍ୟବସାୟରେ ଲାଭବାନ ହେବେ, ପାରିବାରିକ ଜୀବନ ସୁଖମୟ ହେବ।